କନ୍ଧମାଳର କଳିଙ୍ଗା ଘାଟିରେ ପ୍ରବାସୀ ଓଡ଼ିଆଙ୍କର ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ଜି ଉଦୟଗିରି ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜୁରାଟର ସୁରତରୁ ଆସୁଥିବା ଯାତ୍ରୀବାହୀ ବସ୍ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାରେ ଥିବା କଳିଙ୍ଗା ଘାଟିରେ ଗତକାଲି ସନ୍ଧ୍ୟା 7:30ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚାପି ହୋଇଥିବା ସୂଚନା ମିଳିଛି। ସେହିଭଳି କିଛି ଅନ୍ୟ ଯାତ୍ରୀ ମଧ୍ୟ ଆହତ ଓ ଗୁରୁତର ହୋଇଥିବାର ପୋଲିସ କହିଛି। ସୂଚନା ଅନୁସାରେ, ସୁରତ ଜିଲ୍ଲାର ଡାଇମଣ୍ଡ ନଗରୀରୁ ଏପ୍ରିଲ 30 ତାରିଖ ରାତି ପ୍ରାୟ 11ଟାରେ 70 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ବସ୍ ଶ୍ରୀ ପଟେଲ ଜିଜେ 18 ଏକ୍ସ 2693 ଟି ବାହାରିଥିଲା। ଆଜି କଳିଙ୍ଗା ଘାଟିର ଅନ୍ଧାର କୋଟର ତୀକ୍ଷ୍ଣ ବୁଲାଣିରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାର କାରଣ ଥିଲା, ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା। ଫଳରେ ଚାଳକ ନିୟନ୍ତ୍ରଣ ହରାଇ ରାସ୍ତାର ବାମ ପାର୍ଶ୍ୱରେ ଥିବା ସୁରକ୍ଷା ପାଚେରୀରୁ ଉପରକୁ ଚଢ଼ାଇ ଦେଇଥିଲେ। ଗାଡ଼ି ଭିତରେ ବସିଥିବା 70 ଜଣ ଲୋକଙ୍କ ମଧ୍ୟରୁ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣେ ଚାପି ହୋଇ ରହିଛନ୍ତି।